ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଆ ବଶୀକରଣ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ବଶୀକରଣ ବିଷୟରେ ଜାଣିବା, ଯେଉଁ ବଶୀକରଣଟି ଯେକୌଣସି ଝିଅ ପୁଅ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି, ସେମାନେ କାହାକୁ ନା କାହାକୁ ପ୍ରେମ କରନ୍ତି, କିନ୍ତୁ ସେମାନଙ୍କ ପ୍ରେମ କେବେ ହେଲେ ମଧ୍ୟ ସଫଳ ହୋଇନଥାଏ। କାହିଁକି ନା ସେମାନଙ୍କୁ ହୁଏତ ତାଙ୍କର ଭାଗ୍ୟ ସାଥ ଦିଏ ନାହିଁ କିମ୍ବା ସେ ଯାହାକୁ ଭଲ ପାଆନ୍ତି, ସେ ତାଙ୍କୁ ଘୃଣା କରେ ବା ପସନ୍ଦ କରେ ନାହିଁ। ସେଥିପାଇଁ ସେମାନଙ୍କ ପ୍ରେମ ସଫଳ ହୁଏ ନାହିଁ। ସେମାନେ ଚାହାନ୍ତି ଯେ ତାଙ୍କୁ ଯେମିତି ହେଲେ ପାଇବା ପାଇଁ। ଏଥିପାଇଁ ସେମାନେ ଅନେକ ପ୍ରକାରର ଷଡ଼ଯନ୍ତ୍ର କରନ୍ତି, ଅନେକ ପ୍ରକାରର ପୂଜାବିଧି କରନ୍ତି, ତା ସହିତ ଅନେକ ପ୍ରକାରର ତନ୍ତ୍ରମନ୍ତ୍ର ଯନ୍ତ୍ର ମଧ୍ୟ ପ୍ରୟୋଗ କରନ୍ତି। ସବୁଠାରେ ସେମାନେ ବିଫଳ ହୁଅନ୍ତି। ତାପରେ ସେମାନେ କ'ଣ କରନ୍ତି? ନିରାଶ ହୁଅନ୍ତି। କିନ୍ତୁ ଏହି ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ନିରାଶ ହେବାକୁ ପଡ଼ିବ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି କିଛି ଚମତ୍କାରୀ ତନ୍ତ୍ରବିଧି କହିବି, ଯେଉଁ ତନ୍ତ୍ରବିଧି ପ୍ରୟୋଗ କରିକି ଆପଣମାନେ ଯେକୌଣସି ଝିଅ ପୁଅକୁ ବଶୀକରଣ କରିପାରିବେ। ଯଦି ଆପଣମାନଙ୍କ ଦ୍ୱାରା ସେହିସବୁ ହେଉନାହିଁ, ସମୟ ନାହିଁ, ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଯାଉଛି, ଆପଣମାନେ ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଯାହାକୁ କହିବେ, ଯାହାର ନାମ ଦେବେ, ସେ ବ୍ୟକ୍ତିଙ୍କ ନାଁ ଅନୁସାରେ ବଶୀକରଣ ପ୍ରୟୋଗ କରିଦେବୁ। ତାପରେ ଆମେ ଆପଣମାନଙ୍କୁ ଏମିତି କିଛି ଜିନିଷ ଦେବୁ, ଯାହା ପ୍ରୟୋଗ ମାତ୍ରକେ, ଯାହା ଧାରଣ ମାତ୍ରକେ ସେ ବ୍ୟକ୍ତିଟି ଆପଣଙ୍କ ଠାରେ ମୋହିତ, ବଶୀକରଣ, ଆକର୍ଷଣ ହେବ। ସେ ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କ ହାତ ମୁଠାକୁ ଚାଲି ଆସିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଛି ସେହି ଚମତ୍କାରୀ ତନ୍ତ୍ର ପ୍ରୟୋଗ ବିଧି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଏହି ଗଛଟିକୁ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ଅରଖ ଗଛ। ଦେଖନ୍ତୁ, ଏହି ଅରଖ ଗଛ ମାଧ୍ୟମରେ ଆପଣମାନେ କରିପାରିବେ ବଶୀକରଣ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ରବି ପୁଷ୍ୟା ନକ୍ଷତ୍ରରେ ଆପଣମାନେ ଛୋଟିଆ ଅରଖ ଗଛଟିଏ ଉପାଡ଼ିକି ଆଣିବେ। କିନ୍ତୁ ସେହି ଅରଖ ଗଛଟି ଯେମିତି ବଞ୍ଚିବ, ଚେର ସହିତ ଉପାଡ଼ିକି ଆଣିବେ। ତାପରେ ଆପଣମାନେ କ'ଣ କରିବେ? ଆପଣଙ୍କ ବାଡ଼ିରେ ସେଇଟାକୁ ପୁଣି ଥରେ ଲଗାଇଦେବେ। ଗୋଟିଏ ଏମିତି କିଛି ସଫାସୁତୁରା ଜାଗାରେ, ଐଶାନ୍ୟ କୋଣରେ ଆପଣମାନେ ଲଗାଇଦେବେ ଆପଣଙ୍କ ବାଡ଼ି ବଗିଚାରେ। ତାପରେ ପ୍ରତିଦିନ ଆପଣମାନେ ସେଠି ଜଳ ଅର୍ପଣ କରିବେ, ସନ୍ଧ୍ୟା ସମୟରେ ଧୂପ ଅର୍ପଣ କରିବେ। ସେହି ଗଛଟିକୁ ଆପଣମାନେ ଯତ୍ନ କରିବେ, ତାହେଲେ ସେହି ଗଛଟି ବଞ୍ଚିଯିବ। କିନ୍ତୁ ଆପଣମାନଙ୍କୁ 21 ଦିନ ପର୍ଯ୍ୟନ୍ତ ବଞ୍ଚେଇକି ରଖିବାକୁ ପଡ଼ିବ। ତାପରେ ଆପଣମାନେ ନିଜେ ହିଁ ଏହାକୁ ମାରିବେ। ତ ଆପଣମାନେ କ'ଣ କରିବେ? 21 ଦିନ ପର୍ଯ୍ୟନ୍ତ ସେହି ଗଛଟିକୁ ପାଣି ଦେବେ, ଧୂପ ଦେବେ। ଯେତେବେଳେ 21 ଦିନ ପୂର୍ଣ୍ଣ ହେବ, ସେହି ଦିନ କ'ଣ କରିବେ? ଆପଣମାନେ ସେଇଟାକୁ ଉପାଡ଼ି ଦେବେ ଏବଂ ସେହି ଚେରଟିକୁ କେବଳ ମାତ୍ର ବ୍ୟବହାର କରିବେ। କିନ୍ତୁ ପ୍ରତିଦିନ ଆପଣମାନେ ଯାହାକୁ ବଶୀକରଣ କରିବେ, ତାହାରି ନାମରେ ଜଳ ଅର୍ପଣ କରିବେ, ତାହାରି ନାଁରେ ଆପଣମାନେ ଧୂପ ଅର୍ପଣ କରିବେ। ଏହି ଭାବେ 21 ଦିନ ପୂର୍ଣ୍ଣ ହେବ। ତାପରେ 21 ଦିନ ଯେଉଁଦିନ ପୂର୍ଣ୍ଣ ହେବ, ସେହି ଦିନ କ'ଣ କରିବେ? ସେହି ଗଛଟିକୁ ଆପଣମାନେ ଉପାଡ଼ି ଦେବେ। ତାପରେ ସେହି ଚେରଟିକୁ ଆପଣମାନେ ଗୋଟିଏ ତ୍ରିଲୋହ ନିର୍ମିତ ତାବିଜରେ ପୂରେଇବେ ଏବଂ ଧାରଣ କରିବେ। ତାପରେ ଦେଖିବେ, ଆପଣମାନେ ଯାହା ନାମରେ ଏହାକୁ ପ୍ରୟୋଗ କରିଛନ୍ତି, ସେ ବଶୀକରଣ ହେବ। ଯଦି ଆପଣମାନେ ବିଧିବିଧାନ ଜାଣିନାହାନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରନ୍ତୁ। ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ସେଠି ଆପଣମାନଙ୍କୁ ସମସ୍ତ ପ୍ରକାରର ବିଧିବିଧାନ ମିଳିଯିବ। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ କ୍ଲିକ୍ କଲେ ଅଟୋମେଟିକଲି ପ୍ଲେ ଷ୍ଟୋରକୁ ଚାଲିଯିବେ ଏବଂ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ପ୍ରାଚୀନ ରହସ୍ୟ ଜ୍ଞାନ ଆପ୍ଲିକେସନ୍।